ଆସନ୍ତା 28 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 28ରେ ଭୁବନେଶ୍ୱରରେ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ଶାହା। ସିଏଏକୁ ନେଇ 28 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ ବିଶାଳ ସମାବେଶ। ଗୃହମନ୍ତ୍ରୀ ଅମିତ ଶାହା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। 28 ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ଅମିତ ଶାହା। ପରେ ଭୁବନେଶ୍ୱରରେ ହିଁ ଶାହା ରାତ୍ରିଯାପନ କରିବେ। ଫେବୃଆରୀ 29 ତାରିଖରେ ଅମିତ ଶାହା ଲିଙ୍ଗରାଜ ଏବଂ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ 29 ତାରିଖରେ ହିଁ ଶାହା ଦିଲ୍ଲୀ ଫେରିଯିବେ। ପ୍ରତ୍ୟେକ ଘର ଘର ଯାଇ ଜନସମ୍ପର୍କ, ଆମେ ଯେଉଁ ପତ୍ର ତିଆରି କରିଥିଲୁ ଲିଫ୍ଲେଟ୍, ତାକୁ ବଣ୍ଟା ଯାଇଥିଲା ଏବଂ ନାଗରିକ ସଂଶୋଧନ ଆଇନ ସମର୍ଥନ କରି ପ୍ରତ୍ୟେକ ବୁଥରୁ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ ମାନ୍ୟ ଅମିତ ଶାହାଙ୍କୁ ଧନ୍ୟବାଦ ସୂଚକ ପୋଷ୍ଟକାର୍ଡ଼ ବ୍ୟାପକ ମାତ୍ରାରେ ପଠାଯାଇଥିଲା। ତ ଏ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ଆସନ୍ତା 28 ଏବଂ 29 ଦୁଇ ଦିନ ଧରି ଦେଶର ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା ଭୁବନେଶ୍ୱର ଗସ୍ତ କରୁଛନ୍ତି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ ଏକ ବିଶାଳ ଜନସଭା, ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ଏ ଅନ୍ତିମ ପର୍ଯ୍ୟାୟକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ନିର୍ଘଣ୍ଟ କରିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ସେଭଳି ଭାବରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା 28ରେ, ଯେଉଁ କଥା ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ କହିଛନ୍ତି, ତ ନେତା କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଏ ଗସ୍ତକୁ ନେଇକି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ? ନିହାତି ଭାବରେ ସ୍ୱାଗତିକ, ବିଜେପିର କର୍ମୀ ତୃଣମୂଳ ଠାରୁ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ, କାରଣ ସିଏଏ ବା ନାଗରିକ ସଂଶୋଧନ ଆଇନକୁ ନେଇ ସାରା ରାଜ୍ୟରେ ଜାନୁଆରୀ ମାସରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ରାଜ୍ୟ ବିଜେପି, ଏବଂ ଏଥିପାଇଁ ବିଭିନ୍ନ ସଭା, ରାଲି ଇତ୍ୟାଦିର ଆୟୋଜନ କରାଯାଇଥିଲା। ତୃଣମୂଳ ସ୍ତରରେ କେବଳ ଲୋକଙ୍କୁ ଅବଗତ କରାଯାଇପାରିବ ଯେ ସିଏ କୌଣସି ଜନବିରୋଧୀ କାର୍ଯ୍ୟ ନୁହେଁ, ବରଂ ଏହା ରାଷ୍ଟ୍ର ସପକ୍ଷରେ କାର୍ଯ୍ୟ, ସେ ନେଇ ଉଦ୍ୟମ କରାଯାଇଥିଲା ରାଜ୍ୟ ବିଜେପି ପକ୍ଷରୁ। ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ କେନ୍ଦ୍ରୀୟ ନେତାମାନେ ଯୋଗ ଦେଇଥିଲେ। ଖାସ କରି କଟକରେ ଯେଉଁ ଆୟୋଜନ ହୋଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ, ସେଥିରେ ବହୁ ଭରପୁର ଜନସମର୍ଥନ ଦେଖିବାକୁ ମିଳିଥିଲା। ତେଣୁ ସେହି କ୍ରମରେ ଏଇଟା ହେଉଛି ଅନ୍ତିମ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟକୁ ସିଏ ଯେଉଁ ସଚେତନତାକୁ ନେଇକି ବା ଲୋକଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ, ବିଜେପି ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଏଇଟା ପ୍ରୟାସ, ଯେଉଁଥିରେ ଆସୁଛନ୍ତି ଗୃହମନ୍ତ୍ରୀ ଆସୁଛନ୍ତି ଅମିତ ଶାହା, ଯାହା ଆଶା କରାଯାଉଛି ଯେ 28 ତାରିଖ ଯେଉଁ ବିଶାଳ ରାଲି ହେବ ସେଥିରେ ଲକ୍ଷରୁ ଅଧିକ ତୃଣମୂଳ ସ୍ତରର କର୍ମୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟକ କର୍ମୀମାନେ ଆସିବାର ସମ୍ଭାବନା ରହିଛି ବୋଲି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ମୋଟ ଉପରେ ରାଜ୍ୟ ବିଜେପି ଉତ୍ସାହିତ, ଏବଂ ଖାସ କରି ଯେହେତୁ ଗୃହମନ୍ତ୍ରୀ ଆସୁଛନ୍ତି, ତେଣୁ ଦଳର ଭାବମୂର୍ତ୍ତିକୁ ଏଟା ଆହୁରି ପ୍ରଭାବିତ କରିବ ଏବଂ ଦଳ ଆହୁରି ସଶକ୍ତ ହେବ, ଦଳ ଜନସମର୍ଥନ ଅଧିକ ମିଳିବ ବୋଲି ଆଶା କରୁଛି ଦଳ। ନିଶ୍ଚିତ ଭାବରେ ନାଗରିକ ସଂଶୋଧନ ଆଇନ ଲୋକସଭାରେ ପାସ୍ ହେବା ପରେ ରାଜ୍ୟ ବିଜେପି ପକ୍ଷରୁ, ଆପଣ ଦେଖନ୍ତୁ ସାରା ରାଜ୍ୟରେ ଯେଭଳି ଭାବରେ ସଭାର ଆୟୋଜନ ହୋଇଥିଲା, ବିଭିନ୍ନ ନେତାମାନେ ମଧ୍ୟ ଯୋଗଦେଇ ପଦଯାତ୍ରା କରିଥିଲେ, ତାପରେ କେତେକ ପ୍ରତ୍ୟେକ ଜିଲ୍ଲାରେ ବୁଦ୍ଧିଜୀବୀମାନଙ୍କୁ ନେଇକି ମଧ୍ୟ ସଭା ହୋଇଥିଲା। ଯେହେତୁ ଆସୁଛନ୍ତି ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ, ନେତା କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ 28 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 28 ତାରିଖ ଦିନ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ସିଏଏ ସମର୍ଥନ ସଭାରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଯେହେତୁ ନାଗରିକ ସଂଶୋଧନ ଆଇନ ପ୍ରଣୟନର ସମର୍ଥନ ଲାଗି ଏହି ବିଶାଳ ଜନସଭା ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି, ଯେଉଁଥିରେ କି ଲକ୍ଷାଧିକ ଲୋକମାନେ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ 29 ତାରିଖ ଦିନ ଅମିତ ଶାହା ପୁରୀ ଯିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ଭୁବନେଶ୍ୱର ଲିଙ୍ଗରାଜରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଚୀନରେ କରୋନା ଆତଙ୍କ